ଜିଆ କୌଶଳ ଭିତରକୁ ଆସି ମଜା କରିବା। ହେ ଗାଇସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଉ ଆମେ ଆଜି ଗୋଟେ ଆଡ଼େ ଯିବୁ କୌଶଲ୍ୟାଙ୍କ, ତ କୌଶଲ୍ୟାଙ୍କ ବ୍ଲଗ୍ ଦେଖେଇବୁ। ଆଉ ମୋ ସାଙ୍ଗଟା ଗୋଟେ ଆଇଛି ଛପ୍ରି ବ୍ଲଗର, ଆଉ ସେ ବ୍ଲଗ୍ କରୁଛି, କହୁଛି ଆସେ ଗୋଟେ ଯିବା କୌଶଲ୍ୟାଙ୍କ ଆଡ଼େ, ଯାଇକି ଗୋଟେ ବ୍ଲଗ୍ କରିବା ଆଉ ବୁଲିବା। ଆଉ ଏଇନା ଆଇଲା ସାଙ୍ଗନା, ସେପଟେ ଯାଇକି ଇଣ୍ଟରଭ୍ୟୁଟା ତାର କରିଛି, ଦେଖୁଛି ସେପଟକୁ ବ୍ୟାକ୍ କ୍ୟାମେରା ଅନ୍ କରିକି। ବ୍ଲଗର ହେଇଗଲାଣି, ପୁରା ବଡ଼ ବ୍ଲଗର ହେଇଗଲାଣି। ତ ପୂର୍ବା ଶାସନ ବଡ଼ ବ୍ଲଗର କହୁନ୍ତି, ଆମେ ଗୋଟେ ବଡ଼ ବ୍ଲଗର ହେଇକି ମୁଁ ଗୋଟେ ଲାମ୍ବୋରଗିନି କିଣିବି, ଆଉ ନିଞ୍ଜା ଷ୍ଟୁଡ଼ିଓରେ କିଣିବି। ଦୁଇ ଜଣ ଯିବୁ ଏଇନା କୌଶଲ୍ୟାଙ୍କ ଭିତରକୁ ଯାଇକି ଭିଡ଼ିଓ ଦେଖେଇବୁ, ଷ୍ଟାଟସ୍ ଭିଡ଼ିଓ ଗୋଟେ କରିଦେବି। ଆଉ କ'ଣ କହୁଛୁ? ହ୍ୟାଲୋ ବ୍ଲଗର, କହିବି ଜିଆ କୌଶଲ ଭିତରକୁ ଆସି ମଜା କରିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛି ବାଦଲ ଏସ୍କେ, ବାଦଲ ନବୁଡ଼ା ଚ୍ୟାନେଲ୍। ଭିତରେ ଗେଟ୍ ପାଖକୁ ଆସିଯାଇଛୁ, ତ ଆମର ଛପ୍ରି ବ୍ଲଗର ଆମର ଆଗରେ ପହଞ୍ଚିଯାଇଛି। ମୋ ଫୋନ୍ର ବ୍ରାଇଟନେସ୍ ବଢ଼େଇନି ବୋଲି ପୁରା ଅନ୍ଧାର ଅନ୍ଧାର। ତ ବାଦଲ ତ ଭାଇ ଏଠି ବୁଲୁଛି, ତ ପୁରା ବଡ ବ୍ଲଗର ନା, ପୁରା ବଡ ବ୍ଲଗର ଭାଇ। କେତେ ସବସ୍କ୍ରାଇବ ତମର? ମତେ ଲାଗୁଛି ମିଲିୟନ ହେଇଥିବ ଭାଇ, 3 ଲକ୍ଷ ସବସ୍କ୍ରାଇବ ଧରି ବୁଲୁଛନ୍ତି। ତ ଆମେ ଭିତରକୁ ଯାଉଛୁ, ଭିତରକୁ ଯାଇକି ସେପଟେ ଦେଖେଇବୁ। ଆଉ ତମେ ପୁରା ବ୍ଲଗର ବ୍ଲଗ କରିକରି ଯାଉଛି, ଆମେ ଭିତରକୁ ଆସିଯାଇଛୁ। ଜାଁଳ ଚାଷ ହେଉଛି ଏପଟେ, ଏପଟେ ହେଉଛି ଗାଡ଼ି ଜାଁଳ ଚାଷ, ପୋଖରୀ ନମ୍ବର ୱାନ୍। ଆଉ ସେଠି ହେଉଛି ଆମର ସର୍ଟେଜ ହେଇଥିଲା, ଇଲେକ୍ଟ୍ରି ଖୁଣ୍ଟି ପୋଡ଼ି ଯାଇଛି, ଚାକୁଣ୍ଡ ଅଛି ପୁରା ଧୂଆଁ ଧୂଆଁ। ଜିମ୍ବଲ ଲଗେଇକି ଆଣିଥିଲେ ଯାଆନ୍ତା, ହଲୁଛି ଫୋନ୍ଟା ହେଲେ ହଲୁଛି ଥର ଥର ହେଇକି ପିଲାଙ୍କର ଜାଁଳ ଚାଷ। ତ ଆମେ ଏପଟୁ ଯାଉଛୁ, ଗୋଟେ ଚାକୁଣ୍ଡ ଗୋଟେ ପୋଡ଼ି ଯାଇଥିଲା, ଏଇ ତାର ସର୍ଟ ହେଇକି ପୁରା ନିଆଁ ଜଳି ଯାଇଥିଲା, ଜଳିକି ପୁରା ଧୂଆଁ ହେଇଯାଇଥିଲା। ସେ ଚାକୁଣ୍ଡ ଗଛ ପୁରା ଅଙ୍ଗାର, ଆମେ ଯାଉଛୁ ଏଇନା ସେଇଠିକି। ଆଉ ଏପଟେ ହେଉଛି ପୁରା ଜାଁଳ ଚାଷ, ପୁରା ଛୋଟ ଜାଁଳ ବଡ଼ ଜାଁଳ ସବୁ ଏଠି। ଆଉ ସେ ଚାକୁଣ୍ଡ ଗଛ ଏମିତି ଜଳିଛି, ଚାକୁଣ୍ଡ ଗଛ ପୁରା ଆଉ କିଛି ନାହିଁ, ପତ୍ର ବି ଗୋଟେ ନାହିଁ, ପୁରା ଡାଙ୍ଗ ହେଇକି ଶୁଖିକି ଅଛି। ଏବେ ସବୁ ତାର ସେ ତାର ଫାର ସବୁ ଠିକ୍ କରାଯାଇଛି। ତ ଆମେ ପୁରା ସାଇକେଲ ରାଇଡ଼ିଂ କରୁଛୁ କୌଶଲ୍ୟାଙ୍କରେ, ସାଇକେଲ ପୁରା ଧର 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 ଧରିକି ଯାଉଛି, ଫୋନ୍ଟା ବାଗେଇ ଦେଉଛି ନହେଲେ ଗାଡ଼ିରେ ଗଛ ପଡ଼ି ଯାଇ ଦେଖି। ଓ ଭାଇ ହଁ, ନଙ୍ଗା ଲାଗୁଛି ଏଇ ଗଛଟା, ପୁରା ଏଇ ତାର ଲାଗିକି ପୁରା ସର୍ଟ ହେଇକି ଜଳି ଯାଇଥିଲା ଏବେ। ତ ଏବେ ତାକୁ ମରାମତି କରାଯାଇଛି ତାରକୁ, ଆଉ ଗଛ ପୁରା ଧୂଆଁ ପୁରା କାଲାକାଉ ହେଇଯାଇଛି ଏ ଗଛଟା। ଦେଖୁଛ ଗୋଳିଆ ଜଳିଛି ପୁରା ଧୂଆଁ ଏପଟେ ତା ଡାଳ। ଆଉ ଆଗ ଆଗ ଆଗକୁ ଆମେ ଯାଉଛୁ ଟିକେ, ସେପଟେ ବୁଲିକି ଯିବୁ ଏଠି ଘରକୁ। ଆଉ ଏଇଟା ହେଉଛି କୌଶଲ୍ୟାଙ୍କ, ପୁରା ମାଛ ପାଇଁ ଏଇଟା ପୁରା ପ୍ରସିଦ୍ଧ ଜାଣିଥିବ। ଆଉ ଏପଟେ ଏ ପୋଖରୀ କିଛି ହେଉନି, ଆଉ ଏ ପୋଖରୀ କିଛି ହେଉନି ଚାଷ, ସେପଟେ ଲାଇନ୍ରେ ଚାଷ ହେଉଛି। ଏପଟେ ଗଡ଼ିକି ଯିବୁ, ଆରେ ଏଇପଟେ ଯେଟି ଟିକେ ମିଷ୍ଟେକ୍ ମାନେ ଗାଡ଼ିଆରେ ଗଡ଼ି ପୁରା ଭାଇ, ଆରେ ଗାଈଟା ଅଛି ରେ କେମିତି ଭାଇରେ, ବ୍ରେକ୍ ନାହିଁ ସାଇକେଲ ପଛ ବ୍ରେକ୍ ନାହିଁ ମଲି ଆମା ତ ରୋଡ଼ ଉଠିଗଲୁ, ପାଇବି ଯାଇଛି ରୋଡ଼ ଉପରେ ଚଢ଼େଇ ଚଢ଼େଇ ନେଇ ତା ଉଠିବି ନା। ଏପଟେ ହେଉଛି ସବୁ ବଡ଼ ବଡ଼ ମାଛ, ଆଉ ଏପଟେ ଏପଟେ ଦଳ ଗାଡ଼ିଟା ପୁରା କୌଶଲ୍ୟାଙ୍କ ଭିଉ। ସେପଟେ ହେଉଛି ଧଉଳି, ଆମ ଧଉଳିଗିରି ଜଷ୍ଟ ପୁରା କୌଶଲ୍ୟା ପାଖରେ, ଏଇପଟେ ଗଲେ ବି ହବ, ପାଚେରୀ ଯାଇଛି କିନ୍ତୁ ଆମେ ଏପଟେ ଯାଉନା, ଆମେ ସେପଟେ ଯାଉଛୁ ବୁଲିକି। ଆଉ ନଙ୍ଗା ଲାଗୁଛି ଆଉ ଉପରେ ଇଆଡ଼େ, ଇଆଡ଼େ ପୁରା ନଡ଼ିଆ ଗଛ, ଫଟୋ ଉଠେଇବାକୁ ନଙ୍ଗା ପ୍ଲେସ୍। ଆମେ ପୁରା ସାଇକେଲରେ ଉଡ଼ୁଛୁ, ଅଫରୋଡ଼ିଂ କରୁଛୁ, ସାଇକେଲ ମୋର ହେଉଛି ଲେବନ ସେଠି ହାତ ଛାଡ଼ି। ଓ ଭାଇ ନାହିଁ କହଳି ପଡ଼ି ଗାଡ଼ିଆରେ, ସେପଟେ କାଁ ସେପଟେ ଯିବି, ହଉ ଆମେ ସିଧା ଯିବୁ ଏପଟେ ଯାଇଥାନ୍ତୁ, ସିଧା ଆସିଥିଲେ ସେଟା ମୁଁ ଛାଡ଼ିନି ଭିଡ଼ିଓ କରୁନି। ଆଥର ଯାଇଥିଲି ଭିଡ଼ିଓ କରିଥିଲୁ, ମୋ ଭିଏନା ଏବେ କାନ୍ଦିଲା ବୋଲି ସେ ଭିଡ଼ିଓଟା ଛାଡ଼ିନଥିଲି, ଏବେ ଆଜି ଏ ଭିଡ଼ିଓଟା ଛାଡ଼ିବି ଏଡ଼ିଟିଂ କରିକି।
ଗୋଟେ ଗୋଟେ ଗାଡ଼ିଆ ପୁରା ବଡ଼ ବଡ଼ ଗାଡ଼ିଆ, ଏପଟେ ଏଇନା ବୁଲିକି ଯାଉଥିଲେ, ଏପଟେ ଯାଉଛୁ, ମଜା ଲାଗୁଛି, ହାତ ଛାଡ଼ି ଚଲେଇଲେ ମଜା ଲାଗୁଛି, କିନ୍ତୁ ଯେତେବେଳେ ଗାଡ଼ିଆରେ ଗଳିବି ପୁରା ନଙ୍ଗା ଆଗେ ପଡ଼ିବି। ତ ଏପଟେ ଆମେ ସେତେବେଳେ ସ୍କୁଲ ଯାଉ, ଏଇଠି ଗୋଟେ ବର ଅଛି, ସେ ଚାକୁଣ୍ଡା ଅଛି ଉପରେ ବର ଅଛି ଥିଲା, ସେଇଟା ଏବେ ହଣା ହେଇକି ପଡ଼ିଯାଇଛି। ଆମେ ଆମ ଘର ଭିତରେ ସେ ପଛଆଡ଼େ ଆମେ ଏପଟେ ଆଇଛୁ, ଏଠି ବନ୍ଧ ଦିଆଯାଇଛି ଏଇ ଚାକୁଣ୍ଡା ଛରେ, ପୁରା ଚାକୁଣ୍ଡା ଛଅ ଉପରେ ବଡ଼ ବର ଅଛି ଥିଲା, ଏବେ ଆଉ ନାହିଁ। ତ ଆମେ ଏପଟେ ଯାଉଛୁ, ସେପଟେ ହେଉଛି ଶୁଭ, ଶୁଭ ପୁରା କାନ୍ଦୁ ଫାନ୍ଦୁ ହେଇକି ସେପଟେ ରେଡ଼ି, କିନ୍ତୁ ଆମେ ଆଉ ସେପଟେ ଯିବୁନୁ, ସିଆଡ଼େ ଯିବୁନୁ, ରାତି ହେଇଗଲାଣି। ତ ଆମେ ଆଉ କେଉଁ ଦିନ ହେଲେ ଦେଖେଇବୁ କି ଗୁଡ଼ ଭିତରୁ ଏପଟେ ବୁଲିକି ପଳେଇ ଆଇଲୁ, ପୁଣି ପଳେଇବୁ ଘରକୁ ଆଉ କେଉଁ ଦିନ ହେଲେ ମନ୍ଦିର ଭିତରକୁ ଯିବୁ। ତ ଆମେ କହୁଥିଲାଙ୍କ ବୁଲିକି ପୁରା ପଳେଇ ଆଇଲୁ, ଆଉ ଆଉ କେଉଁ ଦିନ ଆଇଲେ, ଏଇନା ପୁରା ପାଞ୍ଚଟା ହେଇଗଲାଣି, ଅନ୍ଧାର ହେଇଗଲାଣି, ଆଉ ତ ବାଦର ସାଙ୍ଗ ସବୁ ବୁଲୁଛନ୍ତି, ଏଠି ଗୋଟେ ଛୋଟିଆଟା ବୁଲୁଛି। ତ ଆମେ ଏଇନା ଯିବୁ ଭାରି ଘରକୁ, ତାପରେ ଯାଇ ଭିଡ଼ିଓଟା ଏଡିଟିଂ କରି ପଡ଼ିବ। ଯଦି ଭଲ ଲାଗୁଛି ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ ଆଉ ସେୟାର କରିବେ, ଆଉ ଯଦି ଟିକେ ବି ଏ ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଟିକେ ବଜେଇବେ। ତ ଏବେ ଭିଡ଼ିଓଟା ୱେଟ୍ ରଖୁଛି।